ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ତମ୍ବାକୁ ସେବନ କରୁଛନ୍ତି ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ତ ଏଇ ଭିଡ଼ିଓଟାକୁ ପୁରା ଦେଖିବେ, ଆପଣମାନେ ଜାଣିପାରିବେ ତମ୍ବାକୁ ସେବନ କରିବା ଦ୍ୱାରା କ'ଣ କ'ଣ ସବୁ ସମସ୍ୟା ହୋଇଥାଏ। ତ ଦର୍ଶକ ବନ୍ଧୁ, ତମ୍ବାକୁ ଖାଇଲେ ବହୁତ ଧରଣର ଗୁରୁତର ରୋଗ ହୋଇପାରେ। ସେଗୁଡ଼ିକ ମଧ୍ୟରୁ କିଛି ମୁଖ୍ୟ ରୋଗ ହେଲା କ୍ୟାନ୍ସର, ହୃଦରୋଗ, ଶ୍ୱାସକୋଷ ଏବଂ ଫେଫସା ସମସ୍ୟା, ପାଚନତନ୍ତ୍ର ସମସ୍ୟା, ମାନସିକ ସମସ୍ୟା। ତେଣୁ ତମ୍ବାକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେବା ଉଚିତ। ତମ୍ବାକୁ ଖାଇବା ଛାଡ଼ିବା ଅଭ୍ୟାସ ଭାଙ୍ଗିବାର ଏବଂ ଶରୀର ଉପରେ ପ୍ରଭାବ କମେଇବାର ପ୍ରକ୍ରିୟା। ଏ ଅଭ୍ୟାସ ଛାଡ଼ିବା ପାଇଁ କିଛିଟା ପଦ୍ଧତି କହୁଛି, ଆପଣମାନଙ୍କ ପାଇଁ ଉପକାରୀ ହୋଇପାରେ। ପ୍ରଥମେ ଇଚ୍ଛା ଶକ୍ତି ଏବଂ ଉଦ୍ଦେଶ୍ୟ ସ୍ପଷ୍ଟ କରନ୍ତୁ। କାହିଁକି ତମ୍ବାକୁ ଛାଡ଼ିବାକୁ ଚାହୁଁଛନ୍ତି, ଏହା ଲେଖି ନିଅନ୍ତୁ। ଆପଣଙ୍କ ଶାରୀରିକ, ମାନସିକ ଏବଂ ଆର୍ଥିକ ଲାଭ ବିଷୟରେ ଚିନ୍ତା କରନ୍ତୁ। ଦ୍ୱିତୀୟରେ ବିକଳ୍ପ ତିଆରି କରନ୍ତୁ। ଯଦି ଆପଣମାନେ ତମ୍ବାକୁ ଖାଉଛନ୍ତି ତ ଆପଣ ତ ହଠାତ୍ ଛାଡ଼ି ପାରିବେ ନା, ତ ଆପଣ ତା ଜାଗାରେ ଚୁଇଙ୍ଗମ୍, ଚକୋଲେଟ୍ ଏବଂ ମାଉଥ ଫ୍ରେଶ୍, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଖାଇପାରନ୍ତି। ଏବଂ ବେଶୀ ପାଣି ପିଅନ୍ତୁ ଆଉ ପାଟିକୁ, ଆପଣ ମୁଖକୁ ବହୁତ ବ୍ୟସ୍ତ ରଖନ୍ତୁ। ତୃତୀୟରେ ଧୀରେ ଧୀରେ କମେଇ ଦିଅନ୍ତୁ। ଆପଣ ତ ହଠାତ୍ ଛାଡ଼ି ପାରିବେନି ନା, ତ ଆପଣମାନେ ହଠାତ୍ ଛାଡ଼ି ପାରିବେନି, ସେଥିପାଇଁ ବହୁତ କଠିନ ହୋଇପାରେ। ଏଥିପାଇଁ ଦିନକୁ ଥରେ ମାନେ ଛାଡ଼ି ଦିଅନ୍ତୁ। ମାନେ ଆପଣ ବହୁତ ଥର ଖାଉଛନ୍ତି, ତା ଦେହରୁ ଗୋଟେ ଦୁଇଥର ଆପଣ ଦିନକୁ ବନ୍ଦ କରିଦିଅନ୍ତୁ ଖାଇବା। ଉତ୍ସାହ ଏବଂ ପରିବେଶ ପରିବର୍ତ୍ତନ କରନ୍ତୁ। ତମ୍ବାକୁ ଖାଇବାକୁ ଉତ୍ସାହିତ କରୁଥିବା ସଂଗଠନ କିମ୍ବା ସାଙ୍ଗକୁ ଦୂରେଇ ରଖନ୍ତୁ। ପରିବାର ଏବଂ ମିତ୍ରମାନଙ୍କୁ ଜଣାନ୍ତୁ ଯେ ଆପଣ ଏହା ଛାଡ଼ିବାକୁ ଚାହୁଁଛନ୍ତି। ପଞ୍ଚମରେ ବ୍ୟାୟାମ ଏବଂ ମେଡିଟେସନ କରନ୍ତୁ। ବ୍ୟାୟାମ କଲେ ଶରୀରରେ ଡୋପାମିନ୍ ହରମୋନ ବୃଦ୍ଧି ପାଏ, ଯାହା ଆପଣଙ୍କୁ ତମ୍ବାକୁ ଛାଡ଼ିବାରେ ଉପକାରୀ ହୋଇପାରେ। ଧ୍ୟାନ କଲେ ମାନସିକ ଦୃଢ଼ତା ବଢ଼ିଯାଏ। ଏବଂ ଷଷ୍ଠରେ ଚିକିତ୍ସକ ସହ ଆଲୋଚନା କରନ୍ତୁ। ଏହା ଛାଡ଼ିବା ପାଇଁ ଡାକ୍ତରଙ୍କ ସହଯୋଗ ନେଇପାରନ୍ତି। କିଛି ଔଷଧ ଏବଂ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ମଧ୍ୟ ଉପକାରୀ ହୋଇପାରେ। ଏହା ମନେ ରଖନ୍ତୁ ଯେ ଏହା ଏକ ଦୀର୍ଘ ପ୍ରକ୍ରିୟା ଏବଂ ଧୈର୍ଯ୍ୟ ରଖିବା ଅତ୍ୟନ୍ତ ଜରୁରୀ। ଏକଥା ମଧ୍ୟ ମନେ ରଖନ୍ତୁ ଯେ ଆପଣଙ୍କ ଜୀବନ ଓ ସ୍ୱାସ୍ଥ୍ୟ ପାଇଁ ଏ ପରିବର୍ତ୍ତନ ଅତି ଜରୁରୀ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୋର ଚ୍ୟାନେଲରେ ଆପଣ ସମସ୍ତଙ୍କ ପାଇଁ ଶିକ୍ଷା ମିଳିଲା ପରି ସବୁ ଭିଡ଼ିଓ ଆସିବ। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ କିଛିଟା ନୂଆ ଶିଖନ୍ତୁ।